ଆଉ ବାଘ ଭାଲୁ ହରିଣ ଠେକୁଆ ସିଂହ ଏମିତି ସବୁ ଜୀବଜନ୍ତୁ ଥାଆନ୍ତି। ଆଚ୍ଛା ଆଉ ଜଙ୍ଗଲରେ ବହୁତ ଗଛ ଥାଏ। ଆଉ କ'ଣ ଥାଏ? ଚଢ଼େଇ ବି ଥାଏ। ହଁ ନା ନାଇଁ? ଗୋଇବ ଥାଏ, ଚିଲ ଥାଏ, ଶାଗୁଣା ଥାଏ, କାଉ ଥାଏ, ବଗ ଥାଏ, ଏମିତି ବହୁତ ଥାଏ। ଆଚ୍ଛା ଏବେ ଶୁଣିବା ହେଲା ଯେ ଗୋଟିଏ ଜଙ୍ଗଲରେ ଜଙ୍ଗଲରେ ବହୁତ ଗଛ ଥିଲା। ଗୋଟେ ଗଛରେ କ'ଣ ଥିଲା? ଗୋଟେ ଚଢ଼େଇଟା ବସା କରିକି ରହିଥାଏ। ଚଢ଼େଇଟା ବସାରେ କ'ଣ ଦିଏ? ଅଣ୍ଡା ଦିଏ। ଆଚ୍ଛା ସେଠି ସେ ଅଣ୍ଡା ଦେଇକି ଥିଲା। କିନ୍ତୁ ଗୋଟେ ମାଙ୍କଡଟା ବହୁତ ବଦମାସ ଥିଲା। ମାଙ୍କଡ ମାନେ ବଦମାସ ହେଇଥାନ୍ତି ନା। ସେ କ'ଣ କରେ? ଗଛକୁ ଗଛ ଡେଇଁ ପଡେ। କାହା ଘର ବାଡ଼ିରୁ ଫଳ ତୋଳି ଖାଇଦବ, କାହା ଗଛ ଭାଙ୍ଗିଦବ। ହଁ ସେଇ ଲୋକ ମାଙ୍କଡ କିସ କଲା ନା ଥରେ ଗଛ ଉପରେ ଚଢିକି ସେ ଚଢେଇର ବସା ଭାଙ୍ଗି ଦେଲା। ଚଢେଇ ରାଗିକି ଯାଇକି କ'ଣ କଲା? କହିଲା ତୁମେ ମୋର ଭାଙ୍ଗିଦେଲ ତ ମୁଁ ଭାଲୁ ମହାରାଜ ପାଖରେ ଯାଇକି କହୁଛି। ଯାଇକି ରାଗିକି କହିଦେଲା। କହିଲା ମଣିମା ଭାଲୁ ମଣିମା ଯୋଉ ମାଙ୍କଡଟା ମୋ ଚଢେଇ ମଧ୍ୟ ମୋ ବସାଟାକୁ ଭାଙ୍ଗିଦେଲା। ଆଉ ସେଇଥିରେ ମୋ ଅଣ୍ଡା ଥିଲା ବି ଭାଙ୍ଗିଦେଲା। ସେ କାନ୍ଦି କାନ୍ଦି କହିଲା। କାନ୍ଦି କାନ୍ଦି ଯେତେବେଳେ କହିଲା ଭାଲୁକୁ ସେତେବେଳେ କହିଲା ଭାଲୁ ରାଗିଗଲା। ଠିକ ଅଛି ଯାଅ ସେ ମାଙ୍କଡକୁ ଡାକି ନେଇ ଆସ। ଆଜି ତାର ବିଚାର କରିବା। କରିବା ତ? ହଁ ବିଚାର କରିବା। ମାଙ୍କଡ କହିଲା କିରେ ମାଙ୍କଡ ତୁ କ'ଣ ପାଇଁ ଚଢେଇର ବସା ଭାଙ୍ଗିଦେଲୁ? ତୁ ଭୁଲ କରିଛୁ ନା ନାଇଁ କହିଲୁ? ତୁ ଆଉ କେବେ ଭାଙ୍ଗିବୁ? ମାଙ୍କଡ କହିଲା ମଣିମା ମୋର ଭୁଲ ହେଇଯାଇଛି। ଆଉ ମୁଁ କେବେ କରିବିନି। ଆପଣ ଟିକେ ବିଚାର ସିନା କରୁଛନ୍ତି। ଠିକ ଅଛି ଆପଣ ବିଚାର କରୁଛନ୍ତି। ଆପଣ ଟିକେ ଆଗକୁ ଦେଖନ୍ତୁ ଆଉ ଟିକେ ପଛକୁ ଦେଖନ୍ତୁ। ସବୁବେଳେ ବିଚାର କଲାବେଳେ ଆଗକୁ ବେଳେ ପଛକୁ ବେଳେ ଦେଖିକି କରିବା ଉଚିତ। ଠିକ ଅଛି। ଭାଲୁ ଯେତେବେଳେ ଆଗକୁ ତ ନେଇକି ବସିଥିଲା ମାଙ୍କଡ କହିଲା ଯେ ଆଗ ପଛ ଦେଖିକି ବିଚାର କର। ମା ଭାଲୁ କ'ଣ କଲା? ଟିକେ ପଛକୁ ଦେଖିଲା। ପଛକୁ ଦେଖିଲା କ'ଣ ଦେଖିଲା? ଏଇଟା ଗୋଟେ ବଡ ପାଚିଲା ପଣସ। ପାଚିଲା ପଣସ ଦେଖିକି ଭାଲୁର କ'ଣ ହେଲା? ଲୁଭ ହେଲା। ଲୁଭରେ ପାଟିରୁ କ'ଣ ବାହାରିଲା? ଲାଳ ବାହାରିଲା। ତାପରେ କ'ଣ କଲା? ଭାଲୁ ସେ ପଣସକୁ ଦେଖିକି କହିଲା ମାଙ୍କଡ ବିଷ କହିବି ମାଙ୍କଡ ପାଚିଲା ପଣସଟା ନେଇଯିବ ଦବାନି ଖାଇବା। ସାଙ୍ଗେ ସାଙ୍ଗେ ସେ କହିଲା ନା ନା ଚଢେଇ ମାଙ୍କଡର କିଛି ଦୋଷ ନାହିଁ। ଦୋଷ କାହାର? ସବୁ ଦୋଷ ଚଢେଇର। କ'ଣ ପାଇଁ? ତୁ ସେ ଗଛରେ କ'ଣ ପାଇଁ ବସା ବାନ୍ଧିକି ରହିବୁ? ବସା ବାନ୍ଧିକି ରହିବେ। କିନ୍ତୁ ମାଙ୍କଡ ଭାଲୁ କହିଲା କ'ଣ ନା ମାଙ୍କଡ ଯେ ଗଛରେ ଖେଳିବ ତୁ କିସ ପାଇଁ ସେ ଗଛରେ ବସା ବାନ୍ଧିକି ରହିବୁ? ଆଚ୍ଛା ଦେଇ କ'ଣ କଲା? ଭାଲୁ